ସମାଜସେବୀଙ୍କ ଦ୍ୱାରା ଅସହାୟ ବାବାଜୀଙ୍କୁ ମିଳିଲା ନୂଆ ଠିକଣା। ବାବାଜୀ ମହାନ୍ତି ବୟସ 75, ପରିବାର ଆତ୍ମୀୟସ୍ୱଜନ କେହି ନାହାନ୍ତି। ଜଗତସିଂହପୁର ଜିଲ୍ଲା ତ୍ରିତୋଲ ବ୍ଲକ ଆମ୍ଭେରୀ ପଞ୍ଚାୟତ ଅଧୀନ ଅରିଲ ଗ୍ରାମରେ ଦୀର୍ଘ ଦିନ ଧରି କାମଧନ୍ଦା କରି ଚଳି ଆସୁଥିଲେ ବାବାଜୀ। ବିଶ୍ୱବରୁ ଅରିଲ ଗ୍ରାମରେ ମୂଲ ମଜୁରୀ ଲାଗି ଚଳି ଆସୁଥିବା ବାବାଜୀଙ୍କର ପରିଚୟ ଆଧାର କାର୍ଡ଼ ଅନୁସାରେ ବାବାଜୀ ମହାନ୍ତି, ଗ୍ରାମ ଅରିଲ। ବାସ୍ତବରେ ବାବାଜୀଙ୍କ ପରିଚୟ ସମସ୍ତଙ୍କୁ ଅଜଣା। ଅନେକ ଦିନ ଧରି ବାବାଜୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ଚଳନ ଶକ୍ତି ହରାଇ ଭଙ୍ଗା କୁଡ଼ିଆରେ ଦୟନୀୟ ଭାବେ ଜୀବନଯାପନ କରୁଥିଲେ। ଗ୍ରାମର ସହୃଦୟ ଯୁବକ ସୌମ୍ୟରଞ୍ଜନ ମହାନ୍ତି ପ୍ରତ୍ୟେକ ଦିନ ବାବାଜୀଙ୍କୁ ସଫା ସୁତୁରା କରିବା ସହିତ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରୁଥିଲେ। ଗତ ବାତ୍ୟା ୟାସ୍ର ଭୟାବହତାକୁ ଦୃଷ୍ଟିରେ ରଖି ସୌମ୍ୟ ସ୍ଥାନୀୟ ସରପଞ୍ଚକୁ ଅବଗତ କରାଇବା ସହିତ ଗ୍ରାମର ଯୁବକ ଜିତେନ୍ଦ୍ର ମଲ୍ଲିକ, ରଜନୀକାନ୍ତ ଜେନା, ମୁକେଶ ନାୟକ, ସଞ୍ଜୟ ନାୟକ, ପ୍ରଶାନ୍ତ ବେହେରା, ସୌରଭ ମହାପାତ୍ରଙ୍କ ମିଳିତ ଉଦ୍ୟମରେ ନିକଟସ୍ଥ ସୁଦର୍ଶନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥଇଥାନର ବ୍ୟବସ୍ଥା କରିଥିଲେ। ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କ ଦ୍ୱାରା ବାବାଜୀଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଇଥିଲେ। ବାବାଜୀଙ୍କ ସ୍ଥିତି ସମ୍ପର୍କରେ ସ୍ଥାନୀୟ ଯୁବକ ତଥା ଆମ ହକ୍ ନ୍ୟୁଜ୍ ପ୍ରତିନିଧି ମାନସ କୁମାର ସୁତାରଙ୍କୁ ଅବଗତ କରାଇଥିଲେ। ମାନସ ନିଜର ସାମ୍ବାଦିକ ବନ୍ଧୁ ASM ରାଜନ କୁମାରଙ୍କ ସହିତ ମାନବାଧିକାର କର୍ମୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ବାବାଜୀଙ୍କ ଥଇଥାନ ସମ୍ବନ୍ଧରେ ଯୋଗାଯୋଗ କରିଥିଲେ। ଶ୍ରୀ ଆଚାର୍ଯ୍ୟ ଜିଲ୍ଲାର ବିଭିନ୍ନ ଜରାଶ୍ରମ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶମ୍ଭୁନାଥ ରାଉତଙ୍କୁ ଯୋଗାଯୋଗ କରି ବାବାଜୀଙ୍କ ଥଇଥାନ ସମ୍ପର୍କରେ ପ୍ରସ୍ତୁତି ଚୂଡ଼ାନ୍ତ କରି ସୁଦର୍ଶନ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ହୋଇଥିଲେ। ବାବାଜୀଙ୍କ ସ୍ଥିତି ଦେଖି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଇ ଦରଦୀ ଯୁବ ଚିକିତ୍ସା ଡକ୍ଟର ସଂଗ୍ରାମ କେଶରୀ ମହାନ୍ତିଙ୍କ ଦ୍ୱାରା ବାବାଜୀଙ୍କର କୋଭିଡ୍ ଓ ଅନ୍ୟାନ୍ୟ ପରୀକ୍ଷା କରିବା ପରେ ମେ 30 ଅପରାହ୍ନରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ନାଉଗାଁ ସ୍ଥିତ ଆଶ୍ରା ଜରାଶ୍ରମରେ ବାବାଜୀଙ୍କୁ ଉପସ୍ଥାପିତ କରାଇଥିଲେ। ମୋର ନାଁ ହେଲା ସନ୍ତୋଷ କୁମାର ମହାନ୍ତି, ମୁଁ ଅରିଲ ଗ୍ରାମରୁ କହୁଛି। ସନ୍ତୋଷ ବାବୁ, ଏଇ ଯେଉଁ ବାବାଜୀ ମହାନ୍ତି, ଆପଣ ତାଙ୍କୁ କେମିତି ଜାଣନ୍ତି? ବାବାଜୀ ମହାନ୍ତି ଆଜିକି 60-70 ହେଲାଣି ସେ ଏଠିକି ଆସି ଗାଁରେ ବସବାସ କରୁଥିଲେ। ସେ କାଳକ୍ରମେ ବୃଦ୍ଧାବସ୍ଥା ହୋଇଯିବାରୁ, ତାଙ୍କର ଆଉ କେହି ପିଲା ଛୁଆ ନଥିବାରୁ ସେ ସେଠି ଚାଳ ଘରେ ରହୁଥିଲେ, ଭଙ୍ଗା କୁଡ଼ିଆ ଘରେ ପାଲ ଟଙ୍ଗା ହୋଇ ରହୁଥିଲା। ଏ ଯେଉଁ ବାତ୍ୟା ଆଏସ୍ ହେଲା, ସେ ବହୁତ ଦୁର୍ଦିନରେ ସମ୍ମୁଖୀନ ହେଉଥିଲେ। ଆମର ଗ୍ରାମର ଯୁବକ ସଂଘ ପିଲାମାନେ ଆଉ ତାକୁ ନେଇ ବୃଦ୍ଧାଶ୍ରମରେ ନାଉଗାଁ ନେଇ ଛଡ଼ା ହେଇଛି, ଆଉ ତା'ର ବି କେହି ଦେଖାସେଖା କରିବାକୁ କେହି ନଥିଲେ। ଗ୍ରାମବାସୀ ଆଉ ଆପଣଙ୍କ ଟିମ୍ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ ଗ୍ରାମବାସୀ ତରଫରୁ ଆପଣ ନେଇ ତାକୁ। ଆମ ଗ୍ରାମରେ ପ୍ରାୟ 40-50 ହେଲା ରହିଆସୁଛନ୍ତି। ତାଙ୍କର ଏଇ କିଛି ଦିନ ହେବ, ପାଖାପାଖି 5 ଉର୍ଦ୍ଧ୍ୱ ହେବ, ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିଲେ। ଏହା ସହ ତାଙ୍କର କେହି ନଥିବାରୁ ସେ ଗୋଟେ ଭଙ୍ଗା କୁଡ଼ିଆ ଘରେ, ଗୋଟେ ଚାଳ ଛପର ଘରେ ରହୁଥିଲେ। ଆମର ଗ୍ରାମର କିଛି ଯୁବକ ତାଙ୍କୁ କିଛି ଦିନ ଧରି ସାହାଯ୍ୟ ସହାୟତା କରିଆସୁଥିଲେ, ଏବଂ ଏଇ ବାତ୍ୟା ପରେ ତାଙ୍କ ଅବସ୍ଥା ଆହୁରି ଦୁର୍ଦିନରେ ପରିଣତ ହୋଇଥିଲା। ଏହା ସହ ଏହା ଦେଖିବା ପରେ ଆମେ ଆମ ପାଖ ଗ୍ରାମର ମାନସ କୁମାର ସୁତାର, କୁନୁ ଭାଇଙ୍କୁ ଓ ତାଙ୍କ ଟିମ୍କୁ ଜଣାଇଥିଲୁ। ଏହାପରେ ଜଣାଇବା ପରେ ସେ ନାଉଗାଁ ସ୍ଥିତ ବୃଦ୍ଧାଶ୍ରମକୁ ସ୍ଥାନାନ୍ତରିତ କରିଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।